नमस्कार। खबर न थाय घटना न थाय दिनटी न थाय आम जानी हेला तेबे आसंतु गत काली राति पर्यंत कौन सब घटी जाइछि आम अंचल जानिबा। स्वागत आंचलिक संवादर सकालर खबर को। खबर सह मु ज्योतिस्मिता। ଆଉ ଦିନଟି ଗଲେ ଆସିବ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଲୋକପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବ ସହ ଲୋକଙ୍କ ଭାବବେଗ ଜଡ଼ିତ। ଯିଏ ଯେଉଁଠି ଥାଉ ବର୍ଷକ ଥରେ ଫେରି ଆସେ ନିଜର ମା ମାଟି ମାତୃଭୂମିକୁ। ଏହି ନୂଆଖାଇ ପାଇଁ ଚଳଚାଞ୍ଚଳ ଏବେ ସମଗ୍ର ପଶ୍ଚିମ ଓଡ଼ିଶା। ନୂଆଖାଇର ପ୍ରସ୍ତୁତି ଅନେକ ଆଗରୁ ଆରମ୍ଭ ହୋଇଯାଇଛି। ଘର ସଫା, ନୂତନ ବସ୍ତ୍ର କିଣାକିଣି, ବଜାର ସଉଦା, ନୂଆ ଧାନ ଚୁଡ଼ା ଆହୁରି ଅନେକ। ଏଥିପାଇଁ ବଜାରରେ ଭିଡ଼ ବଢ଼ିଲାଣି। ନୂଆଖାଇ ପାଇଁ ନୂଆ ଧାନ ଓ କୁରେ ପତ୍ରର ଦନା ଲୋକେ କିଣୁଛନ୍ତି। ଆଗତୁର ବଜାର ସରିଲେ ପୁଣି ଆହୁରି ଅନେକ କାମ। ବଜାରରେ ଭିଡ଼ ସୂଚାଇ ଦେଉଛି ନୂଆଖାଇ ଆସୁଛି ବୋଲି। ଗତକାଲି ଥିଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର ଦିନ। ଏହି ଦିନ ମଧ୍ୟ ଥିଲା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ବଲାଙ୍ଗୀର ବିଜେପି ପକ୍ଷରୁ ସ୍ଥାନୀୟ ପ୍ରତାପ ସାଗରପଡ଼ା ଶିବ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରାଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରଜାପ କରାଯାଇ ଦେଶର ଅଗ୍ରଗମନରେ ଆପଣାକୁ ସମର୍ପିତ କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପଙ୍କଜିନୀ ପଣ୍ଡା, ବଲାଙ୍ଗୀର ଜିଲ୍ଲା ପରିଷଦ ସଦସ୍ୟ ଶିବଦତ୍ତ ମିଶ୍ରଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଉ ଆଜି ଆମର ମହିଳା ମୋର୍ଚ୍ଚାଙ୍କ ନେତୃତ୍ୱରେ ଆମର କାର୍ଯ୍ୟକ୍ରମ ହେଉଛେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ, ଯେନ୍ଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆୟୁଷକୁ ବଢ଼ାବାର୍ ଲାଗି ତାଙ୍କର ଦୀର୍ଘ ଜୀବନ କାମନା କରିକିରି ଆଜି ଆମେ ମହାମୃତ୍ୟୁଞ୍ଜୟ ଜପ କରିଛୁଁ। ଆଉ ଆଗ୍କେ ଭାରତର ଆହୁରି କେନ୍ତା ଭଲ୍ ହେବା, ବିଶ୍ୱଗୁରୁ ହେଇପାର୍ବା, ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିବେ ବୋଲି ଭଗବାନଙ୍କର ପାଖେ ପ୍ରାର୍ଥନା କରିଛୁଁ। ହୀରାକୁଦ ଉପରମୁଣ୍ଡରେ ଭୀଷଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବା ଫଳରେ 22 କୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ କରାଯାଉଛି। ତେଣୁ ମହାନଦୀର ତଳମୁଣ୍ଡରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ଆଶଙ୍କା ନେଇ ରାଜ୍ୟ ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯିବା ପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାଇଁ ଜିଲ୍ଲାରେ ସମସ୍ତ ଅଧିକାରୀମାନଙ୍କୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଓ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ରଖି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, 5ମ IRB ବାଟାଲିୟନ, NCC ଛାତ୍ରଛାତ୍ରୀ, ଯୁବ ରେଡ୍କ୍ରସ୍ ଓ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଇ ବନ୍ୟା ପୀଡ଼ିତଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା, ବର୍ଷା ଓ ନଦୀର ଜଳସ୍ତର ରେକର୍ଡ କରାଯିବା, ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦେବା, ପେଟ୍ରୋଲିଂ କରାଯିବା, ଆବଶ୍ୟକ ସ୍ଥଳେ ତଳି ଅଞ୍ଚଳରେ ରହୁଥିବା ପରିବାରମାନଙ୍କୁ ସୁରକ୍ଷିତ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବା, ବନ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ଖାଦ୍ୟ, ପାନୀୟ ଜଳ, ପାଇଖାନା ବ୍ୟବସ୍ଥା କରାଯିବା, ଗୃହପାଳିତ ପଶୁମାନଙ୍କ ସୁରକ୍ଷା ଓ ଖାଦ୍ୟ ବ୍ୟବସ୍ଥା, କୂପ ଓ ନଳକୂପମାନଙ୍କରେ ରାସାୟନ ପ୍ରୟୋଗ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
बैठकरे समस्त तहसीलदार एनएसी निर्वाही अधिकारी पूर्त विभाग अधीक्षण जंत्री जल संपद विभाग निर्वाही जंत्री जिला मुख्य चिकित्साधिकारी समेत समस्त विभाग अधिकारी माने उपस्थित थिले। जदि आमर खबर आपण मानको छुई पारुछि तेबे सब्सक्राइब करंतु तापरे बेल आइकन रे क्लिक करंतु ओ तापरे ऑल कु एथरा आम सकाळर खबर पहुँची जीव आपण मानको पाखरे।